ସାର୍ ଆପଣ ସାର୍ଙ୍କର ହାତ ଦେଖିଛନ୍ତି, କ'ଣ ଆକଳନ କରିଛନ୍ତି ସାର୍ଙ୍କ ହାତ ଦେଖିକି? ଆକଳନ କଥା ତ ମୁଁ କହିପାରିବିନି, ମୋର କାମ ହେଲା ପ୍ରେଡିକ୍ଟ କରିବା, ମୁଁ ପ୍ରେଡିକ୍ସନ୍ ଦେଇଛି। ଆରମ୍ଭ କହୁଥିଲି ସାର୍, ତୁ ମନା କଲି, ସାର୍ କଥା ମୁଁ ନ ଶୁଣିକି ଆରମ୍ଭ ହେଲା, ଲସ୍ ହେଲା। ଏଇ ଆସ୍ତୁରା କେବଳ ପ୍ରୋଗ୍ରାମ ପାଇଁ ଆଜି ମୁଁ ଆସିଛି, ମୁଁ ଜମା ଜାଣିନଥିଲି ସାର୍ ଆସିବ ବୋଲି। ସାର୍ ଆସିଲା ବେଳେ ସାର୍ ପାଖରେ ବସିକି ମୁଁ ଫାର୍ଷ୍ଟ ପଚାରିଥିଲି ସାର୍, ମୁଁ କେବେ ଆସିବି ଦେଖିବି, ମୁଁ ଏତେ କ୍ୱେଶ୍ଚିନ୍ସ ଅଛି ପଚାରିବା ପାଇଁ। ତ ଇମିଡ଼ିଏଟ୍ ସାର୍ ମୋତେ କାଲି ଟାଇମ୍ ଦେଇଥିଲା 10:30 PM। ତ ବିଶ୍ୱାସ ନହେଲେ ମୁଁ କାହିଁକି ସାର୍ ପାଖକୁ ପୁଣି ଯିବି। ଏଥର ହସ୍ତରେଖାରେ ଭାଗ୍ୟ ଭବିଷ୍ୟତର ଅତିଥି ନିର୍ଦ୍ଦେଶକ, ପ୍ରଯୋଜକ ତଥା କୋରିଓଗ୍ରାଫର ସୁଧାକର ବସନ୍ତ। ତାଙ୍କ ହାତ ଦେଖିବେ ହସ୍ତରେଖାବିତ୍ ଡକ୍ଟର ଚନ୍ଦ୍ରକାନ୍ତ ମିଶ୍ର। ଦର୍ଶକମାନେ ପଠାଇଥିବା ହସ୍ତରେଖା ନେଇ ବି ହେବ ଆଲୋଚନା। ଦେଖନ୍ତୁ ହସ୍ତରେଖାରେ ଭାଗ୍ୟ ଭବିଷ୍ୟତ, ରବିବାର 7:30।